ଆଃ, କି ବାସ୍ନା! ବାସ୍ନା କଙ୍କଡ଼ା ଝୋଳର ତ ଥିଲା, ଆଉ କିଛି ପିଲାଦିନ ସ୍ମୃତିର ବି। ପିଲାଦିନର ମେମୋରିଜ୍ରୁ ଯଦି କିଛି ହାତ ଗଣତି କଥା ଗୁଡ଼ିଏ ଚେଞ୍ଜ ହେଇନି, ସେଇଟା ହେଲା କଙ୍କଡ଼ା ଖାଇବାର ମଜା। କଙ୍କଡ଼ା ଖାଇବାର ଏକ୍ସାଇଟମେଣ୍ଟ ଏବେ ବି ସେମ୍, ଆଉ ଏ ବର୍ଷା ଦିନେ କଙ୍କଡ଼ା ଖାଇବାର ମଜାଟା ଦୁଇଗୁଣା। ବସ୍ ଡିଫରେନ୍ସ ଏତିକି ଯେ ଆଗରୁ ମା କଙ୍କଡ଼ା ସଫା କରିଦେଉଥିଲେ ଆଉ ଏବେ ମୋତେ ନିଜକୁ କରିବାକୁ ପଡ଼ୁଛି। ଆଗରୁ କଙ୍କଡ଼ା ଠିକ୍ସେ ଖାଇ ନ ଆସିଲେ ବି ମା ଏତେ ସହଜ କରିଦେଉଥିଲେ କି ଡବଲ୍ ଆମାଉଣ୍ଟର ଭାତ ଖାଇ ହେଇଯାଉଥିଲା ଆଉ ଜଣା ବି ପଡ଼ୁନଥିଲା। ମା ଯେତେବେଳେ କଙ୍କଡ଼ା ସଫା କରିବାକୁ ବସି ଯାଉଥିଲେ ନା, ଘରେ ସମସ୍ତେ ଆମେ ମାଆକୁ ଘେରି ବସୁଥିଲୁ ପୁରା ଧ୍ୟାନ ସହ, ଯେମିତି କିଛି ଗୋଟେ ଶୋ ଚାଲିଛି। ଆଉ ଏବେ ମୋ ଶୋର ଓନ୍ଲି ଅଡ଼ିଏନ୍ସ ମୋ ହଜବେଣ୍ଡ। ମନରେ ସେମ୍ ଏକ୍ସାଇଟମେଣ୍ଟ, ସେତେବେଳେ ଖାଇବା ପାଇଁ ଆଉ ଏବେ ଖୁଆଇବା ପାଇଁ। ସୋ ଏବେ ଯେତେବେଳେ କଙ୍କଡ଼ା ବନାଏ ନା, ପୁରୁଣା କଥା ଗୁଡ଼ା ମନେ ପଡ଼ିଯାଏ। କିଛି କିଛି ଜିନିଷ ଥାଏ ଯେଉଁଟା ଖାଲି ଖାଇବା ନୁହେଁ, ଇମୋସନ୍ ଆଉ ମେମୋରି ଯୋଗୁଁ ବେଶୀ ଭଲ ଲାଗେ। ଖାଲି ଝୋଳର ବାସ୍ନାରେ ଘର ଭରିଯାଏନି, ଘର ମହକି ଉଠେ କିଛି ଅତୀତର ସ୍ମୃତିରେ ବି। ଆଉ ଏବେ ଯେତେବେଳେ ମୁଁ ସେଦିନ କଙ୍କଡ଼ା ବନେଇଲି, ଏକ୍ସଟ୍ରା ରାଇସ୍ ବନେଇକି ବି ମୋ ହଜବେଣ୍ଡକୁ ଭାତ ନିଅଣ୍ଟ ପଡ଼ିଗଲା। ହେଲେ ମୋତେ କାହିଁ ଲାଗିଲା ସବୁ ହେଲା ଯେ ମା ଭଳିଆ ବନିଲାନି। କେଜାଣି ମା କେମିତି ସବୁକିଛି ଏତେ ସୁନ୍ଦର ବନେଇ ଦିଏ, ଏକ୍ଜାକ୍ଟଲି ମୋତେ ଯେମିତି ଦରକାର। ମଝିରେ ମଝିରେ ତ ଲାଗେ ରୋଷେଇର କିଛି ଗୋଟେ ଯାଦୁ ଜଣା ତାକୁ। ତ ଏମିତି ହିଁ ସେଦିନ ଯେତେବେଳେ କଙ୍କଡ଼ା ବନେଇଲି, କିଛି ସମୟ ପାଇଁ ଫେରି ଯାଇଥିଲି ମୋ ପିଲାଦିନକୁ।